ଗଞ୍ଜେଇ ଚୋରା ଚାଲାଣ ପାଇଁ ଚାଲାଣକାରୀ ନୂଆ ତରିକା। ପୋଲିସ ଆଖିରେ ଧୂଳି ଦେବାକୁ ଗଞ୍ଜେଇ ଚାଲାଣକାରୀ ବ୍ୟବହାର କଲେ ପେଟ୍ରୋଲ ଟ୍ୟାଙ୍କର। ଟ୍ୟାଙ୍କର ମଧ୍ୟରେ ସିକ୍ରେଟ୍ ଚାମ୍ବର କରି ଗଞ୍ଜେଇ ଚାଲାଣ କରୁଥିବା ବେଳେ ଏମାନଙ୍କୁ କାବୁ କରିଛି ନନ୍ଦପୁର ପୋଲିସ। ଏମାନେ ହେଲେ ପଞ୍ଜାବର ସନ୍ଦୀପ ସିଂ ଓ ରଣଦୀପ ସିଂ। ଏମାନଙ୍କଠାରୁ 6 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି, ଯାହାର ବଜାର ମୂଲ୍ୟ ପାଖାପାଖି 50 ଲକ୍ଷ ଟଙ୍କା ହେବ। ଏମାନେ ପାଡ଼ୁଆରୁ ଏହି ଗଞ୍ଜେଇ କଲିକତା ନେଉଥିବା ବେଳେ ପାଟ୍ରୋଲିଂ ସମୟରେ ନନ୍ଦପୁରରେ ଏମାନଙ୍କୁ କାବୁ କରିଛି ପୋଲିସ। ପୂର୍ବରୁ ବି ଏମାନେ ଗଞ୍ଜେଇ ଏଠାରୁ ଚାଲାଣ କରିଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ଗିରଫ ପରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଦିନକୁ ଦିନ ପୋଲିସ ଗଞ୍ଜେଇ ମାଫିଆଙ୍କୁ କାବୁ କରିବାକୁ ଜୋରଦାର ଉଦ୍ୟମ କରୁଥିବା ବେଳେ ମାଫିଆମାନେ ବି ନୂଆ ନୂଆ ତରିକା ଆପଣାଉଛନ୍ତି। ନନ୍ଦପୁରରୁ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ 24।